ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ଓଝା, ବରିଷ୍ଠ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତୃତ୍ୱ। ଆମ ଗହଣରେ ଅଛନ୍ତି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶଙ୍କର ଭୋଇ। ଆମ ଗହଣରେ ଅଛନ୍ତି ନଗରର ପ୍ରମୁଖ ନେତୃତ୍ୱ ଯୋଗାନନ୍ଦ ମହାପାତ୍ର, ଅଶୋକ ସାହୁ, ଆମର ପୂର୍ବତନ ବ୍ଲକ ସଭାପତି ପ୍ରଦୀପ ଖଣ୍ଡୋଇ, ଜିଲ୍ଲା ପରିଷଦ ସଭ୍ୟ। ଆପଣମାନଙ୍କ ପାଇଁ ସୂଚନା ରଖିବା ପାଇଁ ଚାହିଁବି, ଆସନ୍ତା 25 ତାରିଖରେ କେନ୍ଦ୍ର ସରକାରଙ୍କର ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଜୀଙ୍କର ନିମାପଡ଼ା ବାରବାଟୀରେ କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମରେ ସର୍ବନିମ୍ନ 30,000 ଲୋକଙ୍କର ଉପସ୍ଥିତି ପାଇଁ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଦିନ 4 ଘଟିକା ସମୟରେ ଶ୍ରୀଯୁକ୍ତ ଅମିତ ଶାହାଜୀ ମାନନୀୟ କେନ୍ଦ୍ର ଗୃହମନ୍ତ୍ରୀ ସେ ନିର୍ବାଚନ ପ୍ରଚାର ଅବସରରେ ନିମାପଡ଼ା ବାରବାଟୀ ପଡ଼ିଆରେ ଉପସ୍ଥିତ ହେଉଛନ୍ତି। ତେଣୁ ସେଥିରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ଉକ୍ତ କାର୍ଯ୍ୟକ୍ରମ ପାଇଁ ଏବେଠାରୁ ଆମେ ଅନୁରୋଧ ରଖୁଛୁ, କାର୍ଯ୍ୟକ୍ରମକୁ ଆପଣମାନେ ସେଥିରେ ସାମିଲ ହେବେ ଏବଂ ଗଣମାଧ୍ୟମର ଭୂମିକା ହିସାବରେ ଆପଣମାନେ ତାକୁ ବ୍ୟବହାର କରିବେ। ଏ ପ୍ରଶ୍ନର ଉତ୍ତର ଏବେ ଆବଶ୍ୟକତା କିଛି ନାହିଁ। ଏବେ କଥା ହେଉଛି ଭାରତ ବର୍ଷରେ କିପରି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେବେ, ସେଥିପାଇଁ ଆମର ଯାହା କର୍ତ୍ତବ୍ୟ ନିଶ୍ଚିତ ଭାବରେ ଡବଲ ଫୁଲରେ ଏଠି କିପରି ଭାବରେ କାର୍ଯ୍ୟକ୍ରମ ରହିବ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ। ଓଡ଼ିଶାରେ ସରକାର କିପରି ଭାବରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଗଢ଼ା ହେବ, ସେଥିପାଇଁ ନିମାପଡ଼ାରେ ଆମର ଯେଉଁ କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି, ଆମେ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ପଠାଇବୁ। ପ୍ରଭାତ ପରିଡ଼ାଙ୍କୁ ଏଠି ନିଶ୍ଚିତ ଭାବରେ ସର୍ବାଧିକ ଓଡ଼ିଶାର ସର୍ବାଧିକ ଭୋଟ ସେ କିପରି ଭାବରେ ପାଇବେ, ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅହରହ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେଇଟା ହେଉଛି ଆମର ବିଷୟ। ଗତକାଲି ବଳଦାରେ ଯୁବ ସମାଜ ବିଜେଡି କରୁଥିଲା, ଯେଉଁଥିରେ ଆସିଥିଲେ, ସେପରି ଯେତେବେଳେ ସମୀର ଦଳ ଛାଡ଼ିଦେଲେ ତାଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର। ମୋ ରାଜନୈତିକ ଭବିଷ୍ୟତ ପାଇଁ ସେ ଚିନ୍ତା କରିବା ଉଚିତ ନୁହଁ। ତେଣୁ ମୋର ରାଜନୈତିକ ଭବିଷ୍ୟତ ଅନ୍ଧାର ହେବ କି ଆଲୋକ ହେବ, ସେ କଥା ଆସନ୍ତା ଦିନରେ ସମୟ କହିବ। ତେଣୁ ସେ ସମ୍ପର୍କରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନୁହେଁ କି ଗୁରୁତ୍ୱପୂର୍ଣ୍ଣ ମୋର ଉତ୍ତର ଦେବା ପାଇଁ କିଛି ସେଠି ମୁଁ ପ୍ରାସଙ୍ଗିକତା ମନେ କରୁନି। ଦେଖନ୍ତୁ, ଦିଲ୍ଲୀପ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିଭିନ୍ନ ଆପଣଙ୍କୁ ଟାର୍ଗେଟ କରିଥିଲେ ଖୋଲା ମଧ୍ୟରେ, କିଛି ମୁଁ ଏ ସମ୍ପର୍କରେ ନୁହେଁ। ଆମେ ସଦାବେଳେ ପଜିଟିଭ ରାଜନୀତି କରୁ, ଆମେ କେବେ ନେଗେଟିଭ ରାଜନୀତି କରୁନାହିଁ। ଆପଣମାନେ ଜାଣିଛନ୍ତି ମୋ ରାଜନୈତିକ ଜୀବନ ଭିତରେ ମୁଁ କାହା ବିରୁଦ୍ଧରେ କହିକି ରାଜନୀତି କରୁନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ 10 ବର୍ଷ ଭିତରେ ଏତେ କାର୍ଯ୍ୟ ଅଛି ସମଗ୍ର ଭାରତବର୍ଷ ପାଇଁ, ଭାରତବର୍ଷର ଜନସାଧାରଣଙ୍କ ପାଇଁ ଏତେ କାର୍ଯ୍ୟ ଅଛି, ତାକୁ ଆମେ ପଜିଟିଭ ଭାବରେ ଲୋକଙ୍କ ପାଖକୁ ନେବା ପାଇଁ ମଧ୍ୟ ଆମର ବର୍ତ୍ତମାନ ସମୟର ଅଭାବ ଅଛି। ତେଣୁ ନେଗେଟିଭ କଥା କିଏ କ'ଣ କହିଲା, ତାଙ୍କର ଆତ୍ମସନ୍ତୋଷ ପାଇଁ ସେ କ'ଣ କହୁଛନ୍ତି, ଆଇ ଡୋଣ୍ଟ ବଦର ଟୁ ଅଲ୍ ଦିସ୍ ଥିଙ୍ଗ ଆଣ୍ଡ ଆଇ ଡୋଣ୍ଟ ୱାଣ୍ଟ ଟୁ ଗିଭ୍ ଦି ଆନ୍ସର ଏବାଉଟ୍ ଅଲ୍ ଦିସ୍ ଥିଙ୍ଗ। ଥ୍ୟାଙ୍କ ୟୁ। ମୁଁ ଭାବୁଛି ଆଉ ବିଶେଷ କିଛି ଆମ କଥା ନାହିଁ। ଏଇଥିପାଇଁ ଆମର ମୂଳ କଥା ଥିଲା।